ଖାଇଦେବେ ମଉସା ଇଏ କଣ କହିଲେ ବଢ଼ିଆ ଲାଗିବ। ବଢ଼ିଆ ଲାଗିବ ବହୁତ ନଷ୍ଟ ହେବ କମ୍ ଖାଆନ୍ତି। ଖାଇପାରିବୁନି କାହିଁକି ନଷ୍ଟ ଗୋଟେ କାମ କରନ୍ତୁ କାଢ଼ିଦେବ ମଉସା ଭାତ କାଢ଼ିଦିଅ ଏଇଟା ଏଇ ପତ୍ରକୁ କାଢ଼ି ଦିଅନ୍ତୁ ଅଳ୍ପ ଖାଇବେନି ନଷ୍ଟ କରିବେ। ନଷ୍ଟ ହେଇଯିବ ଛୁଆ କାଢ଼ିଦିଅ କଣ ହବ ସେ ଖାଇବେନି ଏତେ ଖାଇଦେବେ ବଢ଼ିଆ ବାସ୍ନା ହେଉଛି ମଉସା ଭାତଟା ଆରାମସେ ଖାଇପାରିବ। ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି। ହଁ ହଁ ଆଉ ରହିଯିବ ହଁ ଖଲିରେ ଖାଇଦିଅ ସେ ଦେବେ ଦେବେ ଦେବେ। ମଉସା ବସୁନ ବାଗେଇକି ଗୋଡ଼ ଭାଙ୍ଗି ବସ ସେଇ ମଉସାଙ୍କୁ ଦେଇଦେ ଗୋଡ଼ ଟେକି ଦଉନ ଉପରକୁ ସେଇ ମଉସାଙ୍କୁ ଦେଇଦେ। ଏପଟେ ଖାଇବ ମା ବାଡ଼ି ଦଉ ଠୋଲା ଯୋଉ ଅଛି କଣ କ୍ଷୀରି ପାଇଁ ଠୋଲା ନେଇଗଲ ଅପା ଠୋଲା ନେଇଗଲେ କ୍ଷୀରି ନହେଲେ ତା ଭାତରେ ମିଶିଗଲେ ଆଗ ନହେଲେ କ୍ଷୀରି ଖାଇଦେବେ ଭାତ ନା ନାଇଁ କ୍ଷୀରି ଆଗ ଖାଇବେନି କ୍ଷୀରି ଖାଇଲେ ଆଉ ଖାଇ ହେବନି ନା କ୍ଷୀରି ଖାଇବନି ଆଗ କ୍ଷୀରିଟା ପରେ ଖାଇବ। କ୍ଷୀରି ଲାଷ୍ଟ ମଉସା କ୍ଷୀରି ଆଗ ପାଟିରେ ବାଜିଲା ଆଉ କିଛି ଭଲ ଲାଗିବନି ଖାଇସାରନ୍ତୁ ଥାଳିରେ ହେଇଯିବ ନା ହଁ ହଁ ନା ହବନି ହବନି ହେଇଯିବ ସବୁ ହେଇଯିବ ନା କ୍ଷୀରି ଅଲଗା କାଢ଼ିକି ଖାଅ କ୍ଷୀରିଟା ଖୋଲାରେ ବାହାର ଥାଉ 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 ଏକଡୁ ଥାଉ ମାଉସୀ ତମର ଖାଅ ମଉସା ଖାଅ।